ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଶ୍ରୀମନ୍ଦିରରେ ପୂଜା ପାଇବେ ମା ଲକ୍ଷ୍ମୀ ସାନ୍ତାଣୀ। ଜଗନ୍ନାଥ ମନ୍ଦିରରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ମହାବାହୁ ଜଗନ୍ନାଥ ପୂଜା ପାଇଥିବା ବେଳେ ତାଙ୍କ ଡାହାଣ ପାର୍ଶ୍ୱରେ ମା ବିମଳା ପୂଜା ପାଇଥିଲେ। କିନ୍ତୁ ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କ ମନ୍ଦିରଟିଏ ନଥିଲା। ନୀଳଗିରିବାସୀ ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ଆଶା ଓ ବିଶ୍ୱାସ ଥିଲା ମନ୍ଦିରଟିଏ ହୁଅନ୍ତା କି। ଆଉ କେଇଟା ଦିନ ପରେ ପ୍ରଭୁଙ୍କ କୃପାରୁ ମା ଲକ୍ଷ୍ମୀ ବିରାଜମାନ ହେଲେ। ମାଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ପାଇଲେ ଭକ୍ତ ଶ୍ରଦ୍ଧାଳୁ। ଏନେଇ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅବସରପ୍ରାପ୍ତ କର୍ମଚାରୀ ସଂଘ ଓ ଲକ୍ଷ୍ମୀ ମନ୍ଦିର କମିଟି ପକ୍ଷରୁ ଅର୍ଥ ଓ ମନ୍ଦିର ନିର୍ମାଣ ପାଇଁ ସାହାଯ୍ୟ ସଂଗ୍ରହ କରିଛନ୍ତି। ବୟସର ଅପରାହ୍ନରେ ଥିବା ଅବସରପ୍ରାପ୍ତ କମିଟି ସଦସ୍ୟଙ୍କ ଅଦମ୍ୟ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ପାଇଁ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଜଗନ୍ନାଥଙ୍କ ମନ୍ଦିରରେ ମା ଆଜି ବିରାଜମାନ ନଥିବାରୁ ସମସ୍ତଙ୍କର ଗୋଟିଏ ଆଶା ଆକାଂକ୍ଷା ଥିଲା। ନୀଳଗିରିବାସୀ ଯେତେବେଳେ ଆସିଲେ ବି ଗୋଟିଏ ଜିନିଷ ଆଶା କରୁଥିଲେ ଜଗନ୍ନାଥ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ, ଯେ ମାଆଙ୍କର ମନ୍ଦିର କେବେ ପ୍ରତିଷ୍ଠା ହେବ। ଏହା ପାଇଁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ସମୟରେ ତାକୁ କିଭଳି ମାଆଙ୍କର ଏଠି ବିରାଜମାନ ହେବ ଚେଷ୍ଟା କରିଛନ୍ତି। ଆମେ ବହୁତ ଭାଗ୍ୟବାନ ହୋଇଥିବାରୁ ଆଜି ମାଆଙ୍କ କାର୍ଯ୍ୟ ଆଗକୁ ହେବ, ତା ସେ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିପାରିବୁ, ଏହା ଆମକୁ ବେଶ ଆନନ୍ଦ ଦେଉଅଛି। ସମସ୍ତଙ୍କର ଆଶା ଥିଲା ଲକ୍ଷ୍ମୀ ମନ୍ଦିରଟା ପାଇଁ, ଆଉ ସମସ୍ତଙ୍କର ଭାବକୁ ସମ୍ମାନ ଜଣାଇ ଆମେ ସବୁ ପ୍ରକାର ଚେଷ୍ଟା କରିଛୁ। ଏବଂ ଆମେ ପ୍ରତ୍ୟେକ ଭାଇ ଭଉଣୀ ନୀଳଗିରିର ସମସ୍ତଙ୍କୁ ନିବେଦନ କରୁଛୁ, ଇଏ ସଂଘ ଇଏ ମନ୍ଦିରର ଗାମ୍ଭୀର୍ଯ୍ୟ ସମସ୍ତେ ବଜାୟ ରଖନ୍ତୁ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଜଗନ୍ନାଥ ମନ୍ଦିରକୁ ଯେଉଁ ଭକ୍ତଟିଏ ଆସୁଥିଲେ ମନରେ ଇଚ୍ଛା କରୁଥିଲେ ମା ଲକ୍ଷ୍ମୀ ଥାନ୍ତେ କି ମାଙ୍କୁ ଦର୍ଶନ କରି କରୁଣା ଲାଭ କରନ୍ତେ, ଆଜି ସେ ଭକ୍ତର ଡାକ ଶୁଣିଛନ୍ତି ପ୍ରଭୁ ଜଗନ୍ନାଥ। ପାର୍ଶ୍ୱରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କୁ ପାଇ ମହାବାହୁ ବି ଖୁସି। ଅନ୍ୟପଟେ ମାଙ୍କୁ ପୂଜାର୍ଚ୍ଚନା ଆରାଧନା କରି ଭକ୍ତଟିଏ ବି ହେବ ଖୁସି। ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ ହୋଇଛି ମାଙ୍କ ମନ୍ଦିର। ରେ ସମସ୍ତେ ଖୁସି ହେଇଛନ୍ତି। ମା ମହାଲକ୍ଷ୍ମୀ କିଏ ନ ଚାହେଁ? ମା ଲକ୍ଷ୍ମୀ ଯାହା ଉପରେ କୃପା କରିବେ ତା'ର ଦାରିଦ୍ର୍ୟତା ସବୁଦିନ ପାଇଁ ଦୂର ହେଇଯିବ। ତ ଏହି ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଯେ ଆପଣମାନେ ଆସି ଆମ ବାର୍ତ୍ତାକୁ ପ୍ରଚାର ପ୍ରସାର କରୁଛନ୍ତି। ଏଇଟା ବହୁତ ଦିନ ଧରି ଗୋଟେ ଦାବି ଥିଲା ଲୋକଙ୍କର, ଏବଂ ଆମେ ବହୁତ ପ୍ରଚେଷ୍ଟା ମଧ୍ୟ କରି ଆସୁଛୁ, ଆଉ ବହୁତ ସଂଘର୍ଷ ହେଇଛି ୟା ପାଇଁ। ଲକ୍ଷ୍ମୀଙ୍କର ଆଶୀର୍ବାଦ ସେଇଟା ହେଉଛି ପରିପୂର୍ଣ୍ଣତାକୁ ଶୀଘ୍ର ମାନେ ତୀବ୍ରତା ଦିଏ, ଗୋଟେ ଗତି ଦିଏ। ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ଶ୍ରୀମନ୍ଦିରରେ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ମନ୍ଦିରଟିଏ ପାଇଁ ନୀଳଗିରିବାସୀ ଦୀର୍ଘ ଦିନରୁ ସ୍ୱପ୍ନ କରିଥିଲେ, ଏବଂ ତାହା ଆଜି କିଛି ଦିନ ପରେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ମା ଲକ୍ଷ୍ମୀ ସାନ୍ତାଣୀଙ୍କ ପାଖରେ ପାଇ ମହାପ୍ରଭୁ ବି ଖୁସି, ଅନ୍ୟପଟେ ମା ଲକ୍ଷ୍ମୀ ସାନ୍ତାଣୀଙ୍କ ପୂଜା ଆରାଧନା କରିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁ ମଧ୍ୟ ଖୁସି। ନୀଳଗିରିରୁ ପ୍ରିୟରଥ ବେହେରା, ଅର୍ଗସ ନ୍ୟୁଜ୍।